ଜଣେଇକି ନ୍ୟାୟ ଦାବି କରିଥିଲେ। କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ, କୌଣସି ପ୍ରକାର ପଦକ୍ଷେପ ନେଇକି ନିଆଯାଇ ନାହିଁ, ଯାହାକୁ ନେଇକି ଅସନ୍ତୋଷ, କ୍ଷୋଭ ଲୋକଙ୍କର ଦେଖିବାକୁ ମିଳିଛି ଆଜି ଏବଂ ଉତ୍ତେଜନା ପ୍ରକାଶ ପାଇଛି ସ୍କୁଲ ପରିସରରେ। ଅଭିଯୁକ୍ତ ପ୍ରଧାନ ଶିକ୍ଷକ ଯେତେବେଳେ ନିଜ ପରିବାର ସହିତ ଆସିକି ପହଞ୍ଚିଥିଲେ, ଲୋକମାନେ ଏଠି ତାଙ୍କୁ ଠେଲାପେଲା କରିଥିଲେ ଏବଂ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣାରେ ଚୂଡ଼ାନ୍ତ ଚାର୍ଜସିଟ୍ ଦାଖଲ। ପାଟନାଗଡ଼ ଏସ୍ଡିଜେଏମ୍ଙ୍କ କୋର୍ଟରେ ଚାର୍ଜସିଟ୍ ଦାଖଲ କରିଛନ୍ତି କ୍ରାଇମବ୍ରାଞ୍ଚର ଉଚ୍ଚ ଅଧିକାରୀ। 76 ଜଣଙ୍କର ସାକ୍ଷ୍ୟ ଆଧାରରେ 65 ପୃଷ୍ଠାର ଚାର୍ଜସିଟ୍ରେ କ୍ରାଇମବ୍ରାଞ୍ଚ 3ଟି ତଥ୍ୟ ପ୍ରଦାନ କରିଛନ୍ତି। ପୁଞ୍ଜିଲାଲଙ୍କ ସାଇକୋ ଆନାଲିସିସ୍ ଟେଷ୍ଟ ରିପୋର୍ଟ, ଗୁଜରାଟର ଗାନ୍ଧୀନଗରରୁ ଆସିଥିବା କେମିକାଲ ଆନାଲିସିସ୍ ରିପୋର୍ଟ ଏବଂ ଭୁବନେଶ୍ୱର ଫରେନ୍ସିକ୍ ଲାବୋରେଟୋରୀରେ ବୋମା ବିସ୍ଫୋରଣକୁ ନେଇ କ୍ରାଇମବ୍ରାଞ୍ଚ କରିଥିବା ଡେମୋର ଭିଡ଼ିଓଗ୍ରାଫି ରିପୋର୍ଟ ରହିଛି ଏବଂ ଏହା ସହିତ ଟିଆଇ ପରେଡରେ ପୁଞ୍ଜିଲାଲକୁ ଚିହ୍ନିଥିବା ବ୍ୟକ୍ତିଙ୍କ ବୟାନ ମଧ୍ୟ ଚାର୍ଜସିଟ୍ରେ ରହିଛି। ସାଇକୋ ଆନାଲିସିସ୍ ରିପୋର୍ଟ ଆଧାରରେ ବିଶେଷଜ୍ଞମାନେ ପୁଞ୍ଜିଲାଲ ହିଁ ଏହି ଘଟଣା ଘଟାଇଥିବା ସ୍ପଷ୍ଟ ହେଉଛି ବୋଲି ମତ ଦେଇଥିବା କ୍ରାଇମବ୍ରାଞ୍ଚ ସ୍ପଷ୍ଟ କରିଛି। କିନ୍ତୁ ବଡ଼ କଥା ହେଉଛି, ପୁଞ୍ଜିଲାଲକୁ ରାୟପୁରର ପାର୍ସଲ ଅଫିସରେ ପହଞ୍ଚାଇଥିବା ଟେମ୍ପୋ ଏବଂ ରିକ୍ସା ଚାଳକଙ୍କୁ ଠାବ କରିବାରେ କ୍ରାଇମବ୍ରାଞ୍ଚ ସଫଳ ହୋଇପାରିନି। କିନ୍ତୁ ପୁଞ୍ଜିଲାଲଙ୍କର କିଛି ଫୋନ୍ କଥାବାର୍ତ୍ତାର ରେକର୍ଡ ଉପସ୍ଥାପନ କରିବାରେ କ୍ରାଇମବ୍ରାଞ୍ଚ ସଫଳ ହୋଇଛି। 2018 ଫେବୃଆରୀ 23ରେ ପାର୍ସଲ ବୋମା ବିସ୍ଫୋରଣରେ 2 ଜଣଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ ଜଣେ ଗୁରୁତର ହୋଇଥିଲେ। ଫେବୃଆରୀ 18 ତାରିଖରେ ପାଟନାଗଡ଼ର ସୌମ୍ୟ ଶେଖର ସାହୁ ଏବଂ ରୀମା ସାହୁଙ୍କ ବାହାଘର ହୋଇଥିଲା। ବାହାଘରର 5 ଦିନ ପରେ ତାଙ୍କ ଘରକୁ ଏକ ପାର୍ସଲ ଆସିଥିଲା, ଯାହାକୁ ଖୋଲିବା ପରେ ଏକ ବଡ଼ ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣରେ ସୌମ୍ୟ ଏବଂ ତାଙ୍କ ଜେଜେମାଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ ରୀମା ଗୁରୁତର ଆହତ ହୋଇଥିଲେ। ଚାର୍ଜସିଟ୍ ଦାଖଲ ହେଇଛି। ଚାର୍ଜସିଟ୍ ଦାଖଲ କରିଛନ୍ତି କ୍ରାଇମବ୍ରାଞ୍ଚ ଉଚ୍ଚ ଅଧିକାରୀ ପାଟନାଗଡ଼ ଏସ୍ଡିଜେଏମ୍ଙ୍କ କୋର୍ଟରେ। 76 ଜଣଙ୍କର ସାକ୍ଷ୍ୟ ଆଧାରରେ 65 ପୃଷ୍ଠାର ଚାର୍ଜସିଟ୍ରେ 3ଟି ମୁଖ୍ୟ ଯାହା ତଥ୍ୟ ପ୍ରଦାନ କରିଛନ୍ତି କ୍ରାଇମବ୍ରାଞ୍ଚ। ପ୍ରିଲିମିନାରୀରେ ପ୍ରାୟ 300 ପୃଷ୍ଠା ସମ୍ମିଳିତ ଦିଆହେଇଥିଲା, ଚାର୍ଜସିଟ୍ ଦିଆହେଇଥିଲା। ତାପରେ ବର୍ତ୍ତମାନ ପୁଣି 76 ପୃଷ୍ଠା ସେଥିରେ ଯୋଡ଼ି ଦିଆଯାଇଛି। ସାର୍, କିଛି ପୋଲିସ କିଛି ଦଫା ଛାଡ଼ି ଦେଇଛି କି ନାଇଁ? ସେଥିରେ ବର୍ତ୍ତମାନ ଯାହା ଦିଆହେଇଛି, ଭାରତୀୟ କ୍ରିମିନାଲ ଦଣ୍ଡ ଦଫାରେ 302, 307 ଏବଂ 201 ଦଫା ରହିଛି। ଡେଫିନେଟଲି ଆଜି ସିବିସିଆଇଡି କଟକ ସେମାନେ ଆସିକିରି ପୁଞ୍ଜିଲାଲ କେସ୍ରେ ସେମାନେ ତାଙ୍କର ଫାଇନାଲ୍ ଚାର୍ଜସିଟ୍ ଦାଖଲ କରିଛନ୍ତି। ଆଉ ଫାର୍ଷ୍ଟ ପ୍ରିଲିମିନାରୀ ଚାର୍ଜସିଟ୍ ଦାଖଲ କରିଥିଲେ ଏଇଥିପାଇଁ ଯେ ପୁଞ୍ଜିଲାଲ 120 ଦିନ ଭିତରେ ଯଦି ଦାଖଲ କରିପାରିବେନି ଚାର୍ଜସିଟ୍ଟା, ତାହେଲେ ସେ 167 ସିଆର୍ପିସି ଅନୁସାରେ ସେ ବାହାରିଯିବେ। ଆଜି ସେମାନେ ସେଇଟା ଦେଇଥିଲେ ପ୍ରିଲିମିନାରୀ ଚାର୍ଜସିଟ୍, ସେ ଯେମିତି ବାହାରିବନି। ଆଜି ସେମାନେ ଫାଇନାଲ୍ ଚାର୍ଜସିଟ୍ଟା ଦେଇଛନ୍ତି ଆଉ 376 ପୃଷ୍ଠା ଦେଇଛନ୍ତି। 66 ସାକ୍ଷୀ ଅଛନ୍ତି ସେଇଥିରେ। ଏଥିରେ 76 ଜଣ ସାକ୍ଷୀ ରହିଛନ୍ତି ଏବଂ ତା ବିରୁଦ୍ଧରେ ମେଟେରିଆଲ ଏଭିଡେନ୍ସ ତା ଘରୁ ଜବତ ହେଇଛି, ଜିନିଷମାନ ସବୁ ପ୍ରମାଣ ହେଇଛି। ଆମର ଲାବୋରେଟୋରୀରେ ଆମେ ପଠେଇଥିଲୁ, ଗାନ୍ଧୀନଗର ଲାବୋରେଟୋରୀ, ଆମର ରସୁଲଗଡ଼ ଲାବୋରେଟୋରୀକୁ, ସେଗୁଡ଼ା ସବୁ ପ୍ରମାଣ ବାହାରିଛି ତାର। କ୍ରାଇମବ୍ରାଞ୍ଚ ଚାର୍ଜସିଟ୍ ଦାଖଲ କରିଛନ୍ତି। ଏହା ପରେ ନିଶ୍ଚିତ ଭାବରେ ବିଚାର ପ୍ରକ୍ରିୟା ଆରମ୍ଭ ହୋଇଯିବ ଆଉ ଯେତେ ଜଲ୍ଦି ବିଚାର ପ୍ରକ୍ରିୟା ଆରମ୍ଭ ହେବ, ଆମେ ସେତେ ଶୀଘ୍ର ନ୍ୟାୟ ପାଇବୁ ବୋଲି ଆଶା କରିଛୁ। କିନ୍ତୁ କୋର୍ଟ କଚେରୀ ସବୁ ବନ୍ଦ ରହିଥିବାରୁ ବିଚାର ପ୍ରକ୍ରିୟାରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଚିନ୍ମୟ ମିଶ୍ର ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଛନ୍ତି। ଏବଂ ଚିନ୍ମୟ, ଯାହା କୁହାଯାଉଛି ଯେ ଆଜି ତ ଫାଇନାଲ ଚାର୍ଜସିଟ୍ ଦାଖଲ କରିଛନ୍ତି କ୍ରାଇମବ୍ରାଞ୍ଚ ଉଚ୍ଚ ଅଧିକାରୀମାନେ ଏସ୍ଡିଜେଏମ୍ଙ୍କ କୋର୍ଟରେ, ପାଟନାଗଡ଼ ଏସ୍ଡିଜେଏମ୍ଙ୍କ କୋର୍ଟରେ, କିନ୍ତୁ 76 ଜଣଙ୍କ ସାକ୍ଷ୍ୟ ଆଧାର ଅଛି ଏବଂ 65 ପୁରୁଷର ଚାର୍ଜସିଟ୍, କିନ୍ତୁ କେତେ ଦୂର ଏଇଟା ପ୍ରମାଣିତ କରିପାରିବ ପୁଞ୍ଜିଲାଲ ହିଁ ଏଇ ସବୁ ପଛରେ ବା ଅପରାଧର ମୂଳ କାରଣ? କାରଣ ଯଦି ଯୋଉଟା କୁହାଯାଉଛି ଚାକ୍ଷୁଷ ପ୍ରମାଣ ବା ସିଧାସଳଖ ପ୍ରମାଣ ଯାହା ମିଳିଥାନ୍ତା, ତାଙ୍କର ସେ ଟେମ୍ପୋ ବା ରିକ୍ସା ଚାଳକକୁ ଠାବ କରିପାରି ନାହାନ୍ତି ଏପର୍ଯ୍ୟନ୍ତ। ନିଶ୍ଚିତ କହିପାରିବା ଯେ ଯେଉଁଭଳି ଭାବରେ ବହୁ ଚର୍ଚ୍ଚିତ ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଏବଂ ଯୋଉ ମର୍ଡର ଘଟଣା ଥିଲା, ତାର ଚାର୍ଜସିଟ୍ ଦାଖଲ ହୋଇଛି ଏବଂ 76 ଜଣଙ୍କ ସାକ୍ଷ୍ୟ, ସାଇଣ୍ଟିଫିକ ବିଶେଷଜ୍ଞଙ୍କ ମତ ଏବଂ ମାଳମାଳ ଯୋଉ ତଥ୍ୟ ଆଉ ପ୍ରମାଣ କଥା କହୁଛି କୁହାଯାଉଛି ଏବଂ ଏମିତିକି 65 ପୃଷ୍ଠା ସମ୍ବଳିତ ଚାର୍ଜସିଟ୍କୁ ଧରି କ୍ରାଇମବ୍ରାଞ୍ଚ ଆଜି ତାର ଚାର୍ଜସିଟ୍ ଦାଖଲ କରିଛି। କିନ୍ତୁ ଯଦି ଆମେ ଦେଖିବା, 11 ମାସ ହୋଇଗଲାଣି ଏବଂ ଯେଉଁଭଳି ଭାବରେ I witness ଦରକାର ଥିଲା, ଏଇ ମାମଲା ପାଇଁ ଆବଶ୍ୟକତା ଥିଲା, ସେଭଳି କିନ୍ତୁ ଦେଖିବାକୁ ମିଳିନି। କିନ୍ତୁ ଯଦି ଆମେ ସେପଟେ ଯଦି ଦେଖିବା, ଯୋଉ ଫରେନ୍ସିକ ଲ୍ୟାବ୍ ରିପୋର୍ଟ କୁହାଯାଉଛି, ସେ ଲ୍ୟାବ୍ ରିପୋର୍ଟ ଆସି ସାରିଛି ଗାନ୍ଧୀନଗର। ଭୁବନେଶ୍ୱର ଫୋରେନ୍ସିକ ଲ୍ୟାବରୁ ସାଇଣ୍ଟିଫିକ ରିପୋର୍ଟ ଆସି ସାରିଛି ଏବଂ ଖୋଦ୍ ଯୋଉ ଆଇଜି ଅଛନ୍ତି, ଅରୁଣ ବୋଥ୍ରା ଅଛନ୍ତି, ସିଏ ମଧ୍ୟ ଏଇ ସାକ୍ଷୀରେ ରହିଛନ୍ତି, ତାଙ୍କ ନାଁ ବି ଅଛି। ତ ଏଭଳି ଭାବରେ ଆଉ ଜଣେ ଦୁଇ ଜଣ ଫିଜିଓଲୋଜିଷ୍ଟ ମଧ୍ୟ ଅଛନ୍ତି ଏବଂ ଯୋଉ ଭୈସା କଲେଜ ରହିଥିଲା, ଭୈସା କଲେଜର ମଧ୍ୟ ଅନେକ କର୍ମଚାରୀ ଏବଂ ବହୁ ପୁଲିସ ଅଧିକାରୀ ଏବଂ କ୍ରାଇମବ୍ରାଞ୍ଚର ଅଧିକାରୀ ଏଇ ଯୋଉ ସାକ୍ଷ୍ୟ ପ୍ରମାଣରେ ସେମାନେ ମଧ୍ୟ ସାମିଲ ଅଛନ୍ତି। ତେବେ ସବୁଠାରୁ ବଡ କଥା ହଉଛି ଯେ ଯୋଉଭଳି ଭାବରେ ସାଇଣ୍ଟିଫିକ ପ୍ରମାଣ ଲାଗିଛି କ୍ରାଇମବ୍ରାଞ୍ଚ କିମ୍ବା ପୋଲିସଙ୍କ ହାତରେ, କିନ୍ତୁ ଯୋଉ ଏଙ୍ଗେଲକୁ ନେଇକି ତଦନ୍ତ କରିଥିଲା କ୍ରାଇମବ୍ରାଞ୍ଚର ଟିମ୍ ଏବଂ ରିକ୍ସା ଚାଳକଙ୍କୁ ପ୍ରଥମେ ଠାବ କରିବାକୁ ଚେଷ୍ଟା କରିଥିଲା, କିନ୍ତୁ ରିକ୍ସା ଚାଳକଙ୍କୁ ଠାବ କରିପାରିନଥିଲା, ଯୋଉଦ୍ୱାରା କି ତାର ତଦନ୍ତ ଦିଗର କିଛି ପ୍ରଭାବିତ ଦେଖାଇଥିଲା। କିନ୍ତୁ କ୍ରାଇମବ୍ରାଞ୍ଚର ଯଦି ଆମେ ଦେଖିବା, ତାହେଲେ କ୍ରାଇମବ୍ରାଞ୍ଚ ପୁରା କନଫିଡେଣ୍ଟ ଅଛନ୍ତି, ଯେତିକି ବି ପ୍ରମାଣ ଲାଗିଛି କ୍ରାଇମବ୍ରାଞ୍ଚ ବା ପୋଲିସ ହାତରେ ତାହା ଯଥେଷ୍ଟ ଏବଂ ଯୋଉ ପାଟନାଗଡ଼ ମାଷ୍ଟର ମାଇଣ୍ଡ। ଚିନ୍ମୟ, ଆପଣଙ୍କର ଯିଏ କାଉନସିଲ ବା ଯିଏ ଓକିଲ ରହିଛି ଦୁଇ ପକ୍ଷ, ତାଙ୍କ ସହିତ କଥାବାର୍ତ୍ତା କରିଛନ୍ତି କି? ଯେତିକି ଆମ ପାଖରେ ଯେଉଁମାନେ କ୍ରାଇମବ୍ରାଞ୍ଚ ଦେଇଛନ୍ତି, ସମସ୍ତେ କିଛି ଅପ୍ରତ୍ୟକ୍ଷ, ଡାଇରେକ୍ଟଲି କେହି ବି ଟାର୍ଗେଟ କରିପାରିବେନି ଯେ ହେଇଛି ବୋଲି, ଏଭଳି ଅପରାଧ ହେଇଛି ଏବଂ ସିଏ ଜଡ଼ିତ ବୋଲି। ଦୁଇ ଜଣ ଯୋଉ ଥିଲେ ସେମାନେ ନାହାନ୍ତି, ତେଣୁ କେତେ ଦୂର ହେଇପାରିବ ଚୁମ୍ବକରେ ଜାଣିବାକୁ ଚାହିଁବୁ। ନିଶ୍ଚୟ, ଯେହେତୁ ପୁଞ୍ଜିଲାଲଙ୍କ ଓକିଲଙ୍କ କହିବା ଅନୁସାରେ ହେଉଛି, ଯେହେତୁ I witness ନାହାନ୍ତି ଏବଂ ସାଇଣ୍ଟିଫିକାଲି ଏଭିଡେନ୍ସ ପ୍ରସ୍ତୁତ କରାଯାଇଛି, ଯଦି ସେପଟେ ଦେଖିବା ତାହେଲେ ପ୍ରୟାସ ତ କରାଯାଉଛି ଏବଂ 76 ଜଣଙ୍କ ସାକ୍ଷ୍ୟ ଦିଆଯାଇଛି, କିନ୍ତୁ ଏସବୁ ସାକ୍ଷ୍ୟ ନିଶ୍ଚିତ ଭାବରେ ସିଧାସଳଖ ବା ଅପ୍ରତ୍ୟକ୍ଷ I witness ଅପରାଧର ବୋଲି କୁହାଯାଇ ପାରିବନି, କିନ୍ତୁ କୋଉଠି ନା କୋଉଠି ଏଷ୍ଟାବ୍ଲିଶ କରୁଛି ଏମାନଙ୍କର ମାଇଣ୍ଡ ସେଟ୍ ବା ପୁଞ୍ଜିଲାଲଙ୍କର ଅପରାଧିକ କିଛି ମାଇଣ୍ଡ ସେଟ୍ ଥିଲା ବୋଲି। କେତେ ଦୂର ହେଇପାରିବ ନିଶ୍ଚିତ ଆଗାମୀ ଭବିଷ୍ୟତରେ ହିଁ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ। ଚିନ୍ମୟଙ୍କ ସୂଚନା ଦଉଥିଲେ ବଲାଙ୍ଗୀର ପ୍ରତିନିଧି ଆମର। ସମୟ ହେଇଛି ବ୍ରେକିଂ ନ୍ୟୁଜ୍କୁ ଏଇଠି ରଖିବା। ନମସ୍କାର। If sky is the limit.